ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଭାବରେ ମୋତେ ଦାୟିତ୍ୱ ଦିଆଯାଇଛି। ସେଥିଲାଗି ଆଜି ସମ୍ବର୍ଦ୍ଧନା ସଭା କରିଛନ୍ତି ଆମର ଭାରତୀୟ ଜନତା ପାର୍ଟିର ଭଉଣୀମାନେ ଭାଇମାନେ। ତାର ଆଗରୁ ବି ଭାରତୀୟ ଜନତା ପାର୍ଟି ମୋର ଉପରେ ବିଶ୍ୱାସ ଭରସା ରଖିକିରି ଗୁରୁ ଦାୟିତ୍ୱ ଦେଇଛନ୍। ଧନ୍ୟବାଦ ଐଶ୍ୱର୍ୟା ବିଶ୍ୱାଳଙ୍କୁ ଯେ ମହିଳା ମୋର୍ଚ୍ଚାର ରାଜ୍ୟସଭା ନେତ୍ରୀ ଆନ୍। ଧନ୍ୟବାଦ ମନମୋହନ ସାମଲ ରାଜ୍ୟସଭାପତିଙ୍କୁ, ମାନସ ଭାଇଙ୍କୁ ସଂଗଠନ ମନ୍ତ୍ରୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସୁରେଶ ପୂଜାରୀଙ୍କୁ, ସମସ୍ତଙ୍କର ସହଯୋଗରେ ହିଁ ମୋତେ ଦାୟିତ୍ୱ ମିଳିଛି। ଏ ତାର ପୂର୍ବରୁ ବି ମୋତେ ମାନେ ଭାରତୀୟ ଜନତା ପାର୍ଟି ଗୁରୁ ଦାୟିତ୍ୱ ଦେଇଥିଲେ। ମହିଳା ମୋର୍ଚ୍ଚାରେ ସେକ୍ରେଟେରୀ ରହିଛେ, ଜେନେରାଲ ସେକ୍ରେଟେରୀ ରହିଛେ, ଭାରତୀୟ ଜନତା ପାର୍ଟିର ବିଜେପିରେ ସେକ୍ରେଟେରୀ ରହିଛେ। ଏବେ ପୁଣି ମୋତେ ମହିଳା ମୋର୍ଚ୍ଚାର ସଂଗଠନର ଦାୟିତ୍ୱ ଦେଇଛନ୍, ଉପସଭାନେତ୍ରୀ ଭାବେ ଦାୟିତ୍ୱ ଦେଇଛନ୍। ଆଗାମୀ ଦିନରେ ଖାଲି ଜିଲ୍ଲାର ନୁହେଁ, ପଶ୍ଚିମ ଓଡ଼ିଶାର ହିଁ ଦାୟିତ୍ୱ ବୋଲି ଭାବାକେ ପଡ଼ବା ମୋତେ, ସମସ୍ତଙ୍କୁ ଭାବାକେ। ପଶ୍ଚିମ ଓଡ଼ିଶାରେ ଆମ ମହିଳା ସଂଗଠନକୁ କେମିତି ସୁଦୃଢ଼ କରାହେବା, ସେଥିଲାଗି ବୋଲି କାମରେ ଲାଗବାର ଅଛି। ଘରେ ଘରେ ଯାଇକିରି ମୋଦିଜୀଙ୍କର ଯୋଜନା ଗୁଡ଼ାକ ପହଞ୍ଚାବାର ଅଛି, ଯେନ୍ଟାକି ଆମର ବାଟବଣା ହେଇଯାଉଛି, ଆମେ ସେଟା ତଳକେ ନାଇଁ ନେଇପାରବା ବୋଲି ଆମେ ଆଜି ଅଛୁ। ପଶ୍ଚିମ ଓଡ଼ିଶାରେ ଆମର ସମ୍ବଲପୁରରେ ଆମେ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଜିତୁଛୁ, ଲୋକସଭାରେ ବି ବିଧାନସଭାରେ ଜିତୁଛୁ, କିନ୍ତୁ ବାକି ଜାଗାମାନଙ୍କେ ଯେନ୍ ଜାଗାମାନଙ୍କେ ଆମର ଭାରତୀୟ ଜନତା ପାର୍ଟି ଆମେ ହାରୁଛୁ କି ଦଳ ସଂଗଠନ ସୁଦୃଢ଼ ନାହିଁ ପାରବା, ସେ ଜାଗାରେ ଆମେ କେତେ ସଂଗଠନ ସୁଦୃଢ଼ କରମୁ, ମହିଳା ମୋର୍ଚ୍ଚାକେ ସୁଦୃଢ଼ କରମୁ, ସେଟା ହିଁ ଆମର ପ୍ରଣ ରହିବା, ଆଜିର ପ୍ରତିଜ୍ଞା ରହିବା, ସେଟା ହିଁ ଆମର କାମ ରହିବା।